ଶାଗ ଖିଆ ତ ସରିଗଲା। ଶାଗ ଖିଆ ପରେ ଭାତ ଖିଆ ରେଡି ହେଇଗଲା। ଦେଖନ୍ତୁ ଭାତ ଆମର ରେଡି। ଅନାମିର ମୁଁ ଆମେ ସମସ୍ତେ ଖାଉଛେ। କିସ ତରକାରୀ ହେଇଛି ନାହିଁ ଜାଣ ସାଙ୍ଗମାନେ? ଆଜି ମାଛ ବୋଧେ ଏଇଟା ଓଡ଼ିଆରୀ ମାଛକୁ ଭଜା କରୁଛି। ଓଡ଼ିଆରୀ ମାଛ ବିଲାତି ସୋରିଷ ଦେଇକି ଛାଣିଛି। ହେଲା ଶିଳା ମାଛ ଖଟା। ସାଙ୍ଗମାନେ ଏଗୁଡ଼ା ସବୁ ଯାହାର ପସନ୍ଦ ଟିକେ ମୋ ପାଖକୁ ଆସନ୍ତୁ, ମୁଁ ଦେବି କରିକି ଖାଇପାରିବି। ହେଲା ଚିଙ୍ଗୁଡ଼ି ମାଛ ବୋଇତାଳୁ କୁଇନାରେ ପକେଇକି ଘାଣ୍ଟ। କି ଟେଷ୍ଟ ମାନେ ବଢ଼ିଆ ଟେଷ୍ଟ। ଆପଣ ଯିଏ କରିଥିବ ଖାଇଥିବେ ତ ଜାଣିଥିବେ କେତେ ମଜା, ବଢ଼ିଆ ଟେଷ୍ଟ ଲାଗେ। ଆଉ ଏଇ ବୁଢ଼ିଆରୀ ମାଛ ପୁରା ଆମ ଝିଅ ଉଡ଼େଇଲାନି ନାହିଁ। ଆମ୍ବ, ଆମ ବାଡ଼ି ଆମ୍ବ। ଆଜି ଦୋଳାକୁ କିଏ 5 ପଇସାରେ ପଚାରୁ ନାହିଁ, କିନ୍ତୁ କଞ୍ଚାନଙ୍କା ଶୁଇଛି। କଞ୍ଚାନଙ୍କା ନହେଲେ ତ ଭାତ ଖାଇ ହେବନି। ଆଉ ହଉ ସମସ୍ତେ ଦେଖିଆ କହିଲ ଖାଇକି ତରକାରୀ ସବୁ କେରକ ଟେଷ୍ଟ ହେଇଛି। ସାନ ଝିଅ ପରା ଆଗେ କହିସାରିଲାନି ଭଲ ଲାଗୁଛି ବୋଲି। ମତେ ଏଇଟା ଭଲ ଲାଗୁଛି। କେଟା ଘାଣ୍ଟ ନା? ଓଃ ଚିଙ୍ଗୁଡ଼ି ଘାଣ୍ଟ ପୁରା ମୋ ଝିଅକୁ ବଢ଼ିଆ ଭଲ ଲାଗୁଛି। ଆଉ ବୋଉ ତତେ କେଟା ଭଲ ଲାଗୁଛି କହ ସବୁ? ହଁ ନା ସେ ମୁଁ କରିଛି ତ, ତାର ଖରାପ ହଉ ଭଲ ତାର ସବୁ କହି ଦେଉଛି ଭଲ ହେଇଛି ବୋଲି। ଆଉ ଖାଇ ନାହିଁ କରିବ କିସ ଦେମି ଭଲ ଲାଗୁଛୁ କିସ? ହଁ ନା ସବୁ ତରକାରୀ ଭଲ ହେଇଛି। ଏମାନେ ମିଛ କହୁଛନ୍ତି ସତ କହୁଛନ୍ତି ମୁଁ ନିଜେ ଖାଇନେ ଜାଣିବି। ଏମାନେ ସବୁ ଟାଉଟର ଗୁଡ଼ା ମିଛ କଥା କହିଦେଉଥିବେ। ଭିଡ଼ିଓ କରୁଛୁ ବୋଲି ସେମାନେ ଯଦି ମିଛ କହୁଥିବେ, ମୁଁ ନିଜେ ଖାଇନେ ଜଣାପଡ଼ିବ। এটা ଚଳିବ ଚଳିବ। ଠିକ୍ କଥା କହିଲା। ଆଉ ଚିଙ୍ଗୁଡ଼ି ଘାଣ୍ଟଟା ବେଶୀ ବଢ଼ିଆ ଲାଗେ। ଚିଙ୍ଗୁଡ଼ି ଘାଣ୍ଟ ଭଲ ଲାଗେ। ଶିଳା ମାଛ କଟା ବଢ଼ିଆ ଲାଗେ। ଭୁସୁଙ୍ଗା ପତ୍ର ପକେଇକି କରିଛି।